24 ବର୍ଷର ବିଜେଡି ସରକାର ହାତରୁ କ୍ଷମତା ନେଇ ଏକାକୀ ସରକାର ଗଢିଛି ବିଜେପି ଆଉ ବିଜେପି ସରକାରକୁ ଆସିଲା ପରଠୁ ଓଡ଼ିଶାରେ ବିଶେଷ କିଛି ପରିବର୍ତ୍ତନ ହୋଇ ନାହିଁ ଡବଲ ଇଞ୍ଜିନ ସରକାର ଆସିଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏ ପର୍ଯ୍ୟନ୍ତ ଓଡ଼ିଶାକୁ କିଛି ମିଳିନି କିନ୍ତୁ ଏବେ ପରୀକ୍ଷା ବେଳ ଆସିଥିବା ବେଳେ ସେଥିରୁ ଏବେ ଗୋଟିଏ କଥା ଆସିଛି ପିଏମ୍ ଆବାସ ଯୋଜନାରେ ଘର ମିଳିବା କଥା ଦେଶରେ 3 କୋଟି ଘର ତିଆରି କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଏଥିରୁ ଓଡ଼ିଶାକୁ କେତେ ମିଳିବ ଏ ନେଇ ଉଠିଛି ଅନେକ ପ୍ରଶ୍ନ ନବୀନଙ୍କ ସମୟରେ ଗରିବ ତଥା ଯୋଗ୍ୟ ହିତାଧିକାରୀମାନେ ଯେତିକି ଘର ପାଇଥିଲେ ବିଜେପି ସରକାର ଏହାକୁ ଦ୍ୱିଗୁଣ କରିବେ କି ହେଲେ ଏପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବା କଥା ସେତିକି ଲୋକଙ୍କୁ ଘର ମିଳିପାରିନାହିଁ ମାତ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବା ପରେ ଲୋକମାନଙ୍କର ଏହି ଆଶା ବଢ଼ିଯାଇଛି ଉଭୟ ଗ୍ରାମୀଣ ଏବଂ ସହର ପାଇଁ ଦେଶରେ 3 କୋଟି ଘର ନିର୍ମାଣ କରିବା ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏଥିପାଇଁ 5,36,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଏବଂ ସହରୀ ଯୋଜନାର ସମୟସୀମାକୁ 5 ବର୍ଷ ମଧ୍ୟ ବୃଦ୍ଧି କରାଯାଇଛି ଓଡ଼ିଶାର ଗରିବ ତଥା ଯୋଗ୍ୟ ହିତାଧିକାରୀମାନେ ପକ୍କା ଘର ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସୂଚନା ଅନୁସାରେ ରାଜ୍ୟରେ 2014-15ରୁ ଏପର୍ଯ୍ୟନ୍ତ 42,18,364 ଗ୍ରାମୀଣ ଘର ଲାଗି ମଞ୍ଜୁରି ମିଳିଛି ଏଥିରୁ 36,57,847 ଘର ସମ୍ପୂର୍ଣ୍ଣ ହୋଇପାରିଛି ସେହିଭଳି ସହର ଅଞ୍ଚଳରେ 1,84,627 ଗୃହ ନିର୍ମାଣ ଲାଗି କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ସେଥିମଧ୍ୟରୁ 1,28,976 ଘର ନିର୍ମାଣ ହୋଇସାରିଛି ବ୍ୟୁରୋ ରିପୋର୍ଟ ଦିନାଙ୍କ ଟିଭି।